प्रकाश पाइला सीबीएसई दशम श्रेणी रिजल्ट। गत वर्ष तुलन में 0.36% अधिक रही समुदाय पास हार। चलित वर्ष पास हार रही 91.6%। तेज चलित थर पुओं तुलन में आगर रही झील पुओं पास हार 90.14% रही बेले झीओं पास हार 93.31 रही। सेपरी गत थर पर चलित वर्ष पास हार में आगर रही त्रिवेन्द्रम। गत वर्ष पास हार 99% बेले एथर यह 99.85 को बढ़ी। यह पक्षकू चेन्नई में 98.95%, बेंगालुरु में 98.23% रेजल्ट रही बेले भुवनेश्वर पास हार रही 93.2%। तेज 79.12% सबुठ पछ रही गुवाहाटी। सेपरी चलित वर्ष 99.23% भल प्रदर्शन केंद्रीय विद्यालय। 98.66% पास हार द्वितीय स्थान रही नवोदय विद्यालय। पूर्व वर्ष अपेक्षा पास हार 0.36% अधिक रही। परीक्षा दे 18,85,885 छात्र छात्री 17,13,121 पास होती। तेज यह परीक्षा में भुवनेश्वर ओडीएम स्कूल छात्र छात्री खूब भल प्रदर्शन करी 99% अधिक मार्क रखिता बेले 98% अधिक मार्क रखिंट 8 जन। से 97% अधिक 11 जन, 96% अधिक 18 जन, 95% अधिक 33 जन और 90% अधिक मार्क 81 जन छात्र छात्री रखिंट। I want to become a doctor, I want to crack NEET and serve the people. The school is very cooperative and supportive and I want to thank all the school faculties, teachers and my friends, my parents. ଏହି ପରିପ୍ରେକ୍ଷୀରେ ମୋର ବିଦ୍ୟାଳୟ ଓଡ଼ିଏମ୍ ପବ୍ଲିକ୍ ସ୍କୁଲର ଧନ୍ୟବାଦ ଜ୍ଞାପନ କରିବାକୁ ଚାହିଁବି। ସେଠାକାର ପ୍ରିନ୍ସିପାଲ ସାର୍ ଡକ୍ଟର ସତ୍ୟବ୍ରତ ମିନକେତନ ସାର୍, ସେ ଆମ ପାଇଁ ଏକ ପ୍ରେରଣାର ଉତ୍ସ ଥିଲେ। ଏହା ବ୍ୟତୀତ ସେଠାକାର ସମସ୍ତ ଶିକ୍ଷକ ଶିକ୍ଷୟତ୍ରୀ ଯେଉଁପରି ଭାବରେ ପରିଶ୍ରମ କରିଥିଲେ ତାହାର ମଧ୍ୟ ବିଶିଷ୍ଟ ଅବଦାନ ରହିଛି। ତାଙ୍କର ପରିଶ୍ରମ ବ୍ୟତୀତ ଏହି ସଫଳତା କେବେ ହେଲେ ପାଇପାରିନଥାନ୍ତି, ଏହା କେବେ ହେଲେ ସମ୍ଭବ ହୋଇପାରିନଥାନ୍ତା। ଏହା ବ୍ୟତୀତ ମୋର ପିତାମାତାଙ୍କର ମଧ୍ୟ ଧନ୍ୟବାଦ କରିବାକୁ ଚାହେଁ। ଗତ ବର୍ଷ ତୁଳନାରେ ଏ ବର୍ଷ ଯଥେଷ୍ଟ ଗୁଣରେ ଭଲ ହୋଇଛି। ପିଲାମାନେ ବହୁତ ପରିଶ୍ରମ କରିଥିଲେ ଏବଂ ଆମେମାନେ ବିଶେଷ କରି ଏ ବର୍ଷ ଯେହେତୁ ଆମେ ଗତ ବର୍ଷ ତୁଳନାରେ ଏ ବର୍ଷର NTSC ଆମ ସ୍କୁଲରେ ଆମେ 18 ପିଲା ପାଇଥିଲୁ, ତେଣୁ ସେଥିପାଇଁ ଆମର ପିଲାମାନଙ୍କର ପରଫର୍ମାନ୍ସ ପାଇଁ ଆମେ ବହୁତ ଖୁସି ଅଛୁ। କେନ୍ଦ୍ରୀୟ ବୋର୍ଡର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳ ପ୍ରକାଶ ହୋଇଥିବା ବେଳେ ଏବେ ବି ପ୍ରକାଶ ପାଇନାହିଁ ଓଡ଼ିଶା ବୋର୍ଡର ଦଶମ ଓ ଯୁକ୍ତ 2 ପରୀକ୍ଷା ଫଳ, ଯାହାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ବର୍ତ୍ତମାନ ମାଟ୍ରିକ୍ ମୂଲ୍ୟାୟନ ସରିଥିବା ବେଳେ ଜୁଲାଇ ମାସ ଶେଷ ଆଡ଼କୁ ଫଳାଫଳ ପ୍ରକାଶ ପାଇବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଥିଲେ, ହେଲେ ଏବେ ବି ଅନିଶ୍ଚିତତାରେ ଛାତ୍ରଛାତ୍ରୀ। ଖାତା ଦେଖା ସମସ୍ତ ପୁରା ସରିଯାଇଛି, ବର୍ତ୍ତମାନ ଆପଣଙ୍କର ଟାବୁଲେସନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା ଜୁଲାଇ ଶେଷ ଭିତରେ ପରୀକ୍ଷା ବାହାର କରିବା ପାଇଁ, ସେହି ଲକ୍ଷ୍ୟ ଅନୁସାରେ ଆମେ ଆଶାବାଦୀ ଅଛୁ। ବୋର୍ଡ କର୍ତ୍ତୃପକ୍ଷଙ୍କୁ ମଧ୍ୟ ମୁଁ ଗତକାଲି ମଧ୍ୟ କଥା ହୋଇଥିଲି, ମୁଁ ରେଗୁଲାର ଗୋଟେ ତାଙ୍କ ସହିତ ଅଛି ଏବଂ ଜୁଲାଇ ଶେଷ ସୁଦ୍ଧା ପରୀକ୍ଷା ଫଳ ବୋର୍ଡର ପରୀକ୍ଷା ଫଳ ବାହାର କରିବା ପାଇଁ ବୋର୍ଡ କର୍ତ୍ତୃପକ୍ଷ ତାଙ୍କର ପ୍ରୟାସ ଜାରି ରଖିଛନ୍ତି। କରୋନା ସମୟରେ ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ କରି ଛାତ୍ରଛାତ୍ରୀଙ୍କୁ କେନ୍ଦ୍ରୀୟ ବୋର୍ଡ ଚିନ୍ତାମୁକ୍ତ କରୁଥିବା ବେଳେ ଏପଟେ ରାଜ୍ୟ ବୋର୍ଡର ପଦକ୍ଷେପ ଛାତ୍ରଛାତ୍ରୀଙ୍କୁ ଚିନ୍ତାରେ ପକାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ବେହେରାଙ୍କ ସହ ଇମ୍ରାନ ଖାନଙ୍କ ରିପୋର୍ଟ, ଦି ଅର୍ଗସ୍ .ଇନ୍।